ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର କର୍ମଠ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଏ ରାଷ୍ଟ୍ରୀୟତା ଜାତୀୟତାବାଦ ଦେଶଭକ୍ତି ଯେଉଁମାନେ ଜୀବନ ଦେଶ ପାଇଁ ଆମକୁ ସୁରକ୍ଷା ଦେଇ ନିଜ ଜୀବନକୁ ଜୀବନ ଯୌବନକୁ ଦେଶ ପାଇଁ ଲଗାଇ ଦେଉଛନ୍ତି ବଳିଦାନ ହେଉଛି ଯେଉଁମାନେ ଶହୀଦ ହେଉଛନ୍ତି ସେମାନଙ୍କ ସ୍ମୃତି ରକ୍ଷା ପାଇଁ 75 ବର୍ଷ ସ୍ୱାଧୀନତା ପରେ ଗୋଟେ ଅମୃତ ବାଟିକା କର୍ତ୍ତବ୍ୟ ପଥରେ ଦିଲ୍ଲୀରେ ହେବ ସେ କାର୍ଯ୍ୟ ପାଇଁ ଆମେ ପବିତ୍ର ପୁଣ୍ୟ ବାଟି ସମସ୍ତଙ୍କ ଘରୁ ନେଉଛୁ ବିଶେଷ କରି ଶହୀଦମାନଙ୍କ ଘରୁ ନେଉଛୁ ତାଙ୍କ ଘରେ ସମ୍ମାନିତ କରୁଛୁ ତାଙ୍କ ପରିବାରରେ ଯିଏ ଅଛନ୍ତି ତାଙ୍କୁ ସମ୍ମାନିତ କରିବା ତାଙ୍କୁ ଭେଟିବା ଏବଂ ଏ ଅଞ୍ଚଳରେ ସମସ୍ତ ଲୋକଙ୍କୁ ଏ ବିଷୟରେ ଅବଗତ କରାଇବା ଏବଂ ଦେଶ ମାତୃକା ପାଇଁ 140 କୋଟି ଲୋକଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ କର୍ତ୍ତବ୍ୟ ପଥରେ ଇଏ ଅମୃତ ବାଟିକା ହେବ ଆଜି ଆମେ ଏଠି ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ପ୍ରତାପ ନିହାଲଙ୍କ ପାଇଁ ଯିଏ ଦେଶ ମାତୃକା ପାଇଁ ନିଜ ଜୀବନ ଦେଇଛନ୍ତି ଶହୀଦ ହୋଇଛନ୍ତି ତାଙ୍କ ମାଆଙ୍କୁ ଭେଟିଲୁ ତାଙ୍କ ଭାଉଜଙ୍କୁ ଭେଟିଲୁ ତାଙ୍କ ପରିବାରବର୍ଗଙ୍କୁ ଦେଖାହେଲେ ଏବଂ ତାଙ୍କ ବିଷୟରେ ଶୁଣିଲୁ ତାଙ୍କ ସମସ୍ୟା ବିଷୟରେ ଅବଗତ ହେଲୁ ଏବଂ ତାଙ୍କ ପାଇଁ ତାଙ୍କ ସମ୍ମାନ ପାଇଁ ଯାହା ଯାହା କରିବା ଆବଶ୍ୟକ ଦିଲ୍ଲୀରେ ତ କର୍ତ୍ତବ୍ୟତର ହେବ ଆମେ ଆମ ତରଫରୁ ଯାହା ଯାହା କରିହେବ ଆମ ଜିଲ୍ଲା ସଭାପତିଙ୍କୁ ଦାୟିତ୍ୱ ଦେଇଛୁ ସେ ସବିଶେଷ ତାଙ୍କ କଥା ହେଇ କ'ଣ କ'ଣ କରାଯାଇପାରିବ ସେ ବିଷୟରେ ବିଷୟ କରିବେ ଆଜି ଆମେ ଆମେ ଜନସାଧାରଣ ଘର ଘର ଯେଉଁ ଆଜି ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ସମସ୍ତେ ଘର ଘର ମାଟି ଦେଲେ ଏବଂ ଯେଭଳି ବନ୍ଦାପନା କଲେ ଏବଂ ଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଁ ଭାରତ ଆମ ତରଫରୁ ଆମ ସାଂସଦଙ୍କ ତରଫରୁ କେବିଜିଙ୍କ ତରଫରୁ ଏବଂ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି ଏ ଦଳୀୟ କାର୍ଯ୍ୟକ୍ରମ ନୁହେଁ ଆମ ଦଳ କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆମେ ଓନ୍ କରୁଛୁ ଯେ ପ୍ରତି ଘରୁ ଚିମଟେ ମାଟି ନେବୁ ଏବଂ ଆମେ ଦିଲ୍ଲୀ ପଠାଇବୁ ଏ ବ୍ଲକକୁ ଯିବ ବ୍ଲକରୁ ଜିଲ୍ଲା ଯିବ ଜିଲ୍ଲାରୁ ରାଜ୍ୟ ଯିବ ଏବଂ ଏ ମାଟି କର୍ତ୍ତବ୍ୟ ପଥରେ ସବୁ ରହିବ ସେ ପାଇଁ ଜନସାଧାରଣ ଇଲେକ୍ସନ୍ ଏଥର ଲଢ଼ିବେ ସାଧାରଣ ଲୋକ ନିର୍ବାଚନ ଲଢ଼ିବେ ଏବଂ ବିଜେପି ଏଇଥିପାଇଁ ସରକାରକୁ ଆସିବ କାରଣ ସାଧାରଣ ଲୋକ ଚାହୁଁଛନ୍ତି ଏ ସରକାର ପରିବର୍ତ୍ତନ ଏବଂ ବିଜେପି ସରକାରକୁ ଦାୟିତ୍ୱ ଦେବା କାରଣ ଏ ରାଜ୍ୟରେ ରାଜନୈତିକ ବ୍ୟବସ୍ଥା ଯେଉଁ ନଷ୍ଟଭ୍ରଷ୍ଟ ହୋଇଛି ଗଣତନ୍ତ୍ର ବିପନ୍ନ ହୋଇଛି ତାକୁ ପୁଣି ଆଉ ଥରେ ପୁନଃସ୍ଥାପିତ କରିବା ଲୋକଙ୍କ ଭିତରେ ବିଶ୍ୱାସ ନିର୍ମାଣ କରିବା ନୈତିକତା ତିଆରି କରିବା ଏବଂ ନିଜ ଅଧିକାର ନିଜ କର୍ତ୍ତବ୍ୟ ଏବଂ ଇଏ ଗାରିମା ଓଡ଼ିଶାର ମର୍ଯ୍ୟାଦାକୁ ରଖିବା ରାଜନୈତିକ ମର୍ଯ୍ୟାଦା ଗଣତନ୍ତ୍ର ମର୍ଯ୍ୟାଦାକୁ ରଖିବା ପାଇଁ ବିଜେପି ତାର କର୍ତ୍ତବ୍ୟ ନିଶ୍ଚୟ ସମ୍ପାଦନ କରିବ ମୋର ମାଟି ମୋର ଦେଶ କାର୍ଯ୍ୟକ୍ରମ ଆମର ଚାଲିଛି ଆଉ ଯେନ୍ମାନେ ଦେଶ ପାଇଁ ଶହୀଦ ହୋଇଛନ୍ ସେମାନଙ୍କୁ ସମ୍ମାନ ଦେବାର ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି ସେଥିପାଇଁ ରାଜ୍ୟ ସଭାପତି ଏନ୍କେ ଆସିଛନ୍ ଆଉ ତାଙ୍କର ସାଙ୍ଗେ ଆମେ ସମସ୍ତେ ଆସିଛୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ